ସେଠି ଗୋଟେ ଅଦ୍ଭୁତ ଦେଖିଲି ସେ ଲୋକମାନଙ୍କର କି ଚରିତ୍ର, ଉଦୁଦିଆ ଖରା ଛାତ୍ର ଯୁବକ ମହିଳା ଆଦିବାସୀ ହରିଜନ ମୁସଲମାନ ବିରାଟ ପଟୁଆର କରି ଆମେ ବାହାରିଲୁ ଅଭିଭାଷଣ ଦେଇ। ସେଠି ତିନୋଟି ପ୍ରସ୍ତାବ ଉଠିଲା ଲୋକଙ୍କ ଆଡ଼ୁ, ଆମ ଗାଁ ପୁଅ ଆମେ ଗାଁ ପୁଅକୁ ଦେବୁ, ବିଜେଡ଼ିର ପ୍ରାର୍ଥିନୀ ସମ୍ବଲପୁର, ତାଙ୍କ ବାପା ଆସିଥିଲେ ଏଠି ପଇସା ରୋଜଗାର କରିବା ପାଇଁ। ଦ୍ୱିତୀୟଟି ଉଠିଲା ସୁନ୍ଦରଗଡ଼ ବିଜେପି ପ୍ରାର୍ଥୀ, ସେ ଆସିଥିଲେ ଏଠି ପଇସା ରୋଜଗାର କରିବା ପାଇଁ ରୋଜଗାର କରୁଛନ୍ତି ସେ। କିନ୍ତୁ ଝାରସୁଗୁଡ଼ା ପୁଅ ତରୁଣ ପାଣ୍ଡେ ଅତି ଭଦ୍ର ଅତି ସରଳ କାମୁକା ଲୋକ, ବିପଦ ଆପଦରେ ଲୋକଙ୍କ ପାଖକୁ ଯାଏ, ଘର ପଡ଼ି ଆକ୍ସିଡେଣ୍ଟ ବନ୍ୟା ବାତ୍ୟା ସବୁଥିରେ ସହଯୋଗ କରେ, ସୁନାମ ରହିଛି। ଏବଂ ପାଣ୍ଡେ ମୋ ସାଥିରେ ବିଧାୟକ ଥିଲେ, କେବେ ମୁଣ୍ଡ ନୁଆନ୍ତିନି ଲୋକଙ୍କ କାମ କରିବା ପାଇଁ, କରପ୍ସନ୍ ସହିତ କେବେ ଜଡ଼ିତ ନୁହଁ। ସେଠି ଯାହା ଶୁଣିଲି, ଗୁଡ଼େ ସମ୍ପତ୍ତି ସେ ବିକ୍ରି କରି ଲୋକସେବା କରନ୍ତି, ବହୁତ ରହିଛି ସୁନାମ ତାଙ୍କର। ତେଣୁକରି ଆମ କ୍ୟାଣ୍ଡିଡେଟ୍ ଯେତେ ବାଇ ଇଲେକ୍ସନ୍ ହେଇଛି ଦି ବେଷ୍ଟ କ୍ୟାଣ୍ଡିଡେଟ୍, ଏବଂ ସିମ୍ପାଥିଟା ଆଙ୍କ ଆଡ଼େ ଯାଉଛି, ନବ ଦାସଙ୍କ ଆଡ଼େ କାହିଁ ଯାଉନି। ନବ ଦାସକୁ ତାଙ୍କ ଦଳ ସରକାର ସବୁ ଏକାଠି ହେଇ ତାକୁ ହତ୍ୟା କରିଛନ୍ତି, ତଦନ୍ତରେ କିଛି ମିଳୁନି, ଗୁଳି ବି ମିଳୁନି। ତେଣୁକରି ସେ ସିମ୍ପା ୟାଙ୍କ ବାପା ବୀରେନ୍ଦ୍ର ପାଣ୍ଡେ ବହୁତ କାମ କରିଛନ୍ତି, ସୁନାମ ରହିଛି, ସିମ୍ପାଥି ଭୋଟ୍ଟା ଆଙ୍କ ଆଡ଼େ ଯାଉଛି, ଖୁବ୍ ଭଲ ହେବ ବୋଲି ମୁଁ ଆଶା କରୁଛି।